ଦେଖନ୍ତୁ, ମୁଁ ଏଇଠି ପ୍ରାଞ୍ଜଳ ଭାବରେ ଗୋଟେ କଥା କହିଦେବାକୁ ଚାହେଁ। ଆଗ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ ଆଜି ଧାରଣା ମାଧ୍ୟମରେ ଏତେ ଦିନର ଅସୁବିଧାକୁ ସବୁ ସାମ୍ନାକୁ ଆଣିଛନ୍ତି, ଯେଉଁମାନେ ମଧ୍ୟ ସେଠି ଧାରଣାରେ ବସିଥିଲେ। ଦ୍ୱିତୀୟ କଥା ହେଉଛି, ମୁଁ କେବଳ କହିଦେବାକୁ ଚାହେଁ, ଏଇ କଥାଗୁଡ଼ାକ ଇଣ୍ଡଷ୍ଟ୍ରି ତରଫରୁ ଆଗରୁ ମଧ୍ୟ କୁହାଯାଇଛି। ମୁଁ ମଧ୍ୟ ଏସବୁ କଥା ନେଇକି ସରକାରଙ୍କ ପାଖକୁ ଯାଇଛି, ଅର୍ଜି ରଖିଛି। ଏଇଟା ଆହୁରି ପୁଷ୍ଟିକରଣ ହେଲା ସେ ବାବଦରେ ଯେତେବେଳେ ମିଟିଂ ଡକାହେଲା, ଯେଉଁ ପାଞ୍ଚଟି ପଏଣ୍ଟ ମୁଖ୍ୟତଃ ଯେଉଁ ପାଞ୍ଚଟି ପଏଣ୍ଟକୁ ନେଇକି ଆସିଥିଲେ ଡିସ୍କସନ୍ କରିବାକୁ, ପାଞ୍ଚଟି ଯାକ ପଏଣ୍ଟ ବିସ୍ତାରରେ ଆପଣମାନେ ଶୁଣିଥିବେ। ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଆମ ବଡ଼ ଭଉଣୀ ଓଡ଼ିଶାର ଆଗଧାଡ଼ିର ଅଭିନେତ୍ରୀ ମହାଶ୍ୱେତାରା, ଏମାନଙ୍କର କଥା ଆପଣ ଶୁଣିଥିବେ। ମୁଁ ଏଠି ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଲମ୍ବା ଅସୁବିଧା କିଛି ସମୟ ଲାଗିବ, କିନ୍ତୁ ଓଡ଼ିଶାର ଏଇ ଯେଉଁ ଓଡ଼ିଆ ସିନେମାର କଡ଼ଲେଉଟାଣି ସମୟ, ଏ ସମୟରେ ଆପଣମାନେ ଯେମିତି ଏକାଠି ଅଛନ୍ତି, ପୁରା ଇଣ୍ଡଷ୍ଟ୍ରି ଆଜି ଏକାଠି ହେଉଛି, ଖୁବ୍ ଶୀଘ୍ର ସେମିତି ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଓଡ଼ିଆ ସିନେମାକୁ ନେଇକି, ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର୍ ହୁଅନ୍ତୁ, ଏକ୍ଜିବିଟର୍ ହୁଅନ୍ତୁ, ତାଙ୍କର ଖୁବ୍ ଶୀଘ୍ର ଆଉ ଗୋଟେ ମିଟିଂ ହେବ ତାଙ୍କ ସାଙ୍ଗରେ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ଦେଖିବାକୁ ପଡ଼ିବ। ହଲ୍ ବନ୍ଦ ହୋଇଯାଉଛି, ଆମେ ତ ହଲ୍ ତିଆରି କରିବା ପାଇଁ ଆଜି ଆଲୋଚନା ମଧ୍ୟ ସେ ବାବଦରେ ହେଲା, ଏବଂ ଯେଉଁ ଡିମାଣ୍ଡ ଥିଲା ହଲ୍ ତିଆରି କରିବାକୁ, ଆମେ କେଉଁ କେଉଁ ସୂତ୍ରରେ କେମିତି କରିକି ହଲ୍ ତିଆରି କରିବୁ, ବିଭିନ୍ନ ମଡ଼େଲକୁ ସରକାର ବର୍ତ୍ତମାନ ତାକୁ ତର୍ଜମା କରୁଛନ୍ତି ଯେ କେଉଁ ମଡ଼େଲରେ ଗଲେ ଭଲ ହେବ। ଧରିନିଅନ୍ତୁ ଆମର PPP ମୋଡ଼୍ରେ ଯଦି କଥା ଚିନ୍ତା କରାଯିବ, ସିଏ ଗୋଟେ ମୋଡ଼୍ ଅଛି। ଧରିନିଅନ୍ତୁ କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ସବସିଡ଼ି ଯେଉଁଟା ଆମର ଅଛି, ସବୁ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି ସରକାର, ସେଇ ଇଣ୍ଡଷ୍ଟ୍ରି ଯିଏ ହଲ୍ କରିବା ପାଇଁ ଆଗେଇ ଆସିବେ, ତାକୁ କେତେ କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ଦିଆଯାଇପାରିବ, କେତେ ହାଏଷ୍ଟ ଦିଆଯାଇପାରିବ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ହେଉଛି ଯେ ଯେଉଁ ଆମର ମିଶନ ଶକ୍ତିର ଅଛି ହଲ୍ସ ଗୁଡ଼ାକ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ସରକାରଙ୍କ କଣ୍ଟ୍ରୋଲ ଅଛି, ସେଠି କେମିତି ଓଡ଼ିଆ ସିନେମା ଚାଲିପାରିବ। ଯେଉଁଟା ପ୍ରମୁଖ କଥା ବର୍ତ୍ତମାନ ଯେଉଁ ଡିମାଣ୍ଡଟି ସବୁ କ୍ୱାର୍ଟରରୁ ଆସୁଛି, ଓଡ଼ିଆ ସିନେମାକୁ ପ୍ରମୁଖତା ଦିଆଯାଉନାହିଁ ବୋଲି ଯେଉଁ ଦାବିଟି ସେମାନେ କରିଛନ୍ତି ଯେ ଦିଆଯାଉ, ସେ ଦାବି ଉପରେ ଆଜି ଆଲୋଚନା ହେଲା, ଏବଂ ସହୃଦୟତା ସହିତ ସେଇଟାକୁ ନିଆଯାଇଛି ସେ ଦାବିକୁ। ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ପଏଣ୍ଟ ବ୍ଲାଙ୍କ ସେ କଥା କହିଛନ୍ତି ଯେ ବହୁତ କମ୍ ଦିନ ଭିତରେ ଆପଣମାନେ ସେ ରେଜଲ୍ଟ ଜାଣିଦେବେ, ସରକାରଙ୍କ ପକ୍ଷରୁ ଘୋଷଣା ଆସିଯିବ ସେ ବାବଦରେ। ରହିଲା କଥା OFDC ର ସ୍କୋପ୍ ଲିମିଟେଡ୍, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟର ସ୍କୋପ୍ ଲିମିଟେଡ୍ ଅଛି ବର୍ତ୍ତମାନ, ଏବଂ ଯାହା ଅନ୍ୟମାନେ ମଧ୍ୟ ଦାବି କରୁଛନ୍ତି ଯେ OFDC କୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରାଯାଉ। ଆମେ ସିଙ୍ଗିଲ୍ ୱିଣ୍ଡୋର କଥା ମଧ୍ୟ ସରକାରଙ୍କ ପାଖରେ ରଖିଛୁ ଯେ ଯଦି ଆଜି ଗୋଟେ ପ୍ରଯୋଜକ ସେ ଆସିବ ସିନେମା କରିବାକୁ, ସେ ଯଦି ଯିବ କୋଣାର୍କ ସୁଟିଂ କରିବାର ଅଛି ବା କୋରାପୁଟରେ ସୁଟିଂ କରିବାର ଅଛି, ସେ କୋରାପୁଟ ଦୌଡ଼ିବାର ଆବଶ୍ୟକତା ତା'ର ନାହିଁ। ବିଭିନ୍ନ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ତା'ର ଅଛି ଦରକାର ପରମିଶନ, ଟୁରିଜିମର ପରମିଶନ ଦରକାର, ସେ ଟୁରିଜିମ ଯିବନି କି ଜଙ୍ଗଲ ବିଭାଗ ଯିବନି, ସେ OFDC କୁ ଆସିବ। OFDC ସିଙ୍ଗିଲ୍ ୱିଣ୍ଡୋ ହେବାର ଆବଶ୍ୟକତା ଅଛି, ବିକଜ୍ ଇଟ୍ ଇଜ୍ ଅ ନୋଡ଼ାଲ ଅଫିସ୍। OFDC ସେଇ ଡିପାର୍ଟମେଣ୍ଟମାନଙ୍କୁ ନିଜେ ଚିଠି ଲେଖିକି ତାଙ୍କଠୁ ପରମିଶନ ଆଣିକି, ପ୍ରଡ୍ୟୁସର କିନ୍ତୁ OFDC କୁ ଚିଠି ଲେଖିବ ଏବଂ OFDC ରୁ ଚିଠି ନେବ। ଇଏ ଯେଉଁ ସିଙ୍ଗିଲ୍ ୱିଣ୍ଡୋ କନସେପ୍ଟ, ସେଇଟା ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଛୁ, ଏବଂ ସରକାର ମଧ୍ୟ ଖୁବ୍ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନେବେ। ବାକି ରହିଲା କଥା ଯେ ଇଏ ଗୋଟିଏ ଧାରାର କଥା, ଆଜିର କଥା ଯେଉଁ ଆମେମାନେ ଆଲୋଚନା କରୁଛୁ, ଏଥିରେ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଗୋଟେ ସାଇକେଲ ଯେ ପ୍ରଡ୍ୟୁସର ପଇସା ଲଗାଉଛି, କେଉଁ କେଉଁ ମାଧ୍ୟମ ଦେଇ ସେ ପଇସା ଫେରିପାଇବାର ସମ୍ଭାବନା ଅଛି, ସେ ବାବଦରେ ମଧ୍ୟ ବିସ୍ତୃତରେ ଆଲୋଚନା ହେଲା ଯେ ପ୍ରଡ୍ୟୁସର ପଇସା କେମିତି ପାଇବ, ୟାଦେହରେ ଗୋଟେ ପ୍ରମୁଖ କଥା ଉଠିକି ଆସୁଛି। ଆମେ ମଧ୍ୟ ସେ କଥାରେ ହଁ ମାରିବାକୁ ବାଧ୍ୟ, ସମସ୍ତେ ସେ କଥାରେ ହଁ ବାଧ୍ୟ, ଭଲ ସିନେମା କରିବାର ଆବଶ୍ୟକତା ଅଛି, କିନ୍ତୁ ଯିଏ ଭଲ ସିନେମା କରୁଛି ସିଏ ପଇସା ପାଉଛି କି? ଇଏ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଇଏ ପ୍ରଶ୍ନ ଉପରେ ଆଜି ପ୍ରମୁଖ ଆଲୋଚନା ହେଲା ଯେ ଭଲ ସିନେମା କରିକିରି ଲୋକଙ୍କ ଦ୍ୱାରା ଆଦୃତ ହେଲା ପରେ ବି କାହିଁକି ପାଉନାହିଁ, କେଉଁ ଜାଗାରେ କେଁ ରହୁଛି, ସେଇ କେଁ ଗୁଡ଼ାକୁ ଆମେ ଆଜି ଦୂରୀଭୂତ କରିବାକୁ ପ୍ରଚେଷ୍ଟା କଲୁ, ଏବଂ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ, ଦେଖନ୍ତୁ OFDC ଇଜ୍ ଏ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, OFDC ଇଜ୍ ନଟ୍ ଦ ଗଭର୍ଣ୍ଣମେଣ୍ଟ। ଭଲ ସିନେମାର କ୍ରାଇଟେରିଆ ଆସିବ କି ଏଇ ପରିଧି ଭିତରେ ସିନେମା ହବ? ଦେଖନ୍ତୁ ସେଇଟା ନାଇଁ କପି ହବନି, ତ ଆମେ ତ ଯେଉଁ ଦେଖନ୍ତୁ ଆଉ ଗୋଟେ ପ୍ରମୁଖ କଥା ଆଲୋଚନା ହେଲା, ଯେଉଁ ପଲିସିଟା 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଦେଇଥିଲେ ଆମକୁ ସେ ପଲିସି, ତାପରେ କୋଭିଡ଼ ଆସିଗଲା ଏବଂ ବିଭିନ୍ନ କାରଣ ଯୋଗୁଁ ସେ ପଲିସି ସମ୍ପୂର୍ଣ୍ଣ ଭାବରେ ଲୋକାଭିମୁଖୀ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦିଓ 2019 ଗୋଆ ଫିଲ୍ମ ଫେଷ୍ଟିଭାଲ ଇଟ୍ ୱାଜ୍ ଆଡ୍ରେସ୍ ଦ ବେଷ୍ଟ ଫିଲ୍ମ ପଲିସି ଅଫ୍ ଇଣ୍ଡିଆ, ହେଲା ପରେ ମଧ୍ୟ ଯେହେତୁ ସେ ପଲିସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଆମେ OFDC ତରଫରୁ କହିଥିଲୁ, ଆଜି ମଧ୍ୟ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଏ କଥାକୁ କହିଛନ୍ତି ଯେ ପଲିସିଟା ବେଶୀ କରି ଓଡ଼ିଆ ଲୋକ ଓଡ଼ିଆ ପ୍ରଯୋଜକଙ୍କ କଲ୍ୟାଣରେ କେମିତି ଲାଗିବ, ତା ବାବଦରେ
खूब शीघ्र जनवरी फेब्रुवारी भितर आपको गोटे नुआ पॉलिसी मिल जाव खूब शीघ्र से काम आरंभ हो कि ओडिया प्रोड्यूसर ओडिया फिल्म कले सी के टंका सब्सिडी पाइब जो थिला जोटा ओएफडीसी माध्यम दूसरे जो कलिंग स्टूडियो थिला जे कलिंग स्टूडियो सिनेमा कर परिसर भितर तार इक्विपमेंट यूज कर प्रसाद कलिंग लैब्रे जी पोस्ट प्रडक्शन कर गोटे निर्दिष्ट पैसा पाई सेमती गोटे पॉलिसी आम या जो पॉलिसीटा एकदम यूजर फ्रेंडली हम साधारण सरल भाषा लोक बुझीपारा भाया कारण मुझे देख ली बहुत लोक बहुत प्रयोजक बुझी ना एक कमी पॉलिसी कार्यकारी हम तेणु से गोटे संपूर्ण नुआ पॉलिसी आने को आम रखी सरकार पाखे कथा और बर्तमान आज मत जो मैंने आसी आम भाई भौणी मैंने जो मैंने इंडस्ट्री को रिप्रेजेंट करूँ से कथा टी रखिले आज तेणु पॉलिसी तो जनवरी फेब्रुवारी भितर निश्चित भाव में आसो जहाँ आज प्रिंसिपल सेक्रेटरी इंडस्ट्री कही बाकी रहा मूलभूत भाव में आम समस्त गोटे कथा था ओडिया सिनेमा केमी आदिपाद आगक जामी प्रयोजकता पैसा फेरिक पाइबा अगर प्रयोजकता हूँ मूल गच्छ सी गच्छा जब उल्टी उपड़ी पड़ा ना से जो चढ़ई मान बास करुचु सी निर्देशक हो कलाकुशी हो सी अभिनेता हो आम मैंने बासच्युत हो तेणु प्रयोजक को बचेबार प्रयासटा कर से प्रयास सफल निश्चित भाव जहाद्वारा कि एंटायर ओडिया इंडस्ट्री आउ दीपाद आगे जीव जो स्वर्णिम दिग कथा आम कौच मुंड टेक चलार कथा कौचु से कथा संपूर्ण भाव हम मुत आशा करुच्छी मुत से अनुरोध करा महेश्वता अपा सलिशा दादा जो मैंने भी अच्छा सुकांत अच्छी और जो मैंने आज आसी से कथा कहीपर मु तो जहाँ कह कथा जहाँ करवा कथा कही।